ଏବେ ସବୁ ଶୁଣ୍ଠା ଗୋଟିଏ ଛକରେ ଭେଟ ହୋଇଯାଇଛନ୍ତି। ଇଏ ତା ମୁହଁକୁ ଅନଉଛି, ସିଏ ତା ମୁହଁକୁ ଅନଉଛି, କିନ୍ତୁ କାହାରି ପକେଟରୁ 5 ଟଙ୍କା ବାହାରୁ ନାହିଁ। ଏଇଟା ହେଲା କଳିଯୁଗ। ଏଠି ଦେଲେ ନେଲେ ସମସ୍ତେ ନିଜର, ନଦେଲେ ନ ନେଲେ ଆତ୍ମୀୟ ବି ପର। ତୁମେ ଯଦି କାହା ପାଇଁ 5 ଟଙ୍କା ଖର୍ଚ୍ଚ କରିବ ନାହିଁ, ତେବେ ତାହେଲେ ତୁମକୁ ଲୋକମାନେ ଖୁଣ୍ଟା ମୁଣ୍ଡା କରି ଫୋପାଡ଼ି ଦେବେ। ଏଥିରେ ପାର୍ଥକ୍ୟ କିଛି ନାହିଁ। ଯିଏ ଯେମିତି କର୍ମ କରିଥାଏ, ସିଏ ସେମିତି ଫଳ ପାଇଥାଏ। ଏଇଟା ହେଲା ଓଡ଼ିଶା। ଏଠି ଲୋକମାନେ ଅନ୍ୟମାନଙ୍କର କଥାକୁ ନୁହେଁ, ଅନ୍ୟମାନଙ୍କର କାର୍ଯ୍ୟ ଉପରେ ବିଶ୍ୱାସ କରିଥାନ୍ତି। ଯେବେ ତୁମେମାନେ କହିବ ଆମ ଦ୍ୱାରା କିଛି ହୋଇପାରିବ ନାହିଁ, ତେବେ ତାହେଲେ ଲୋକମାନେ ତୁମକୁ କାହିଁକି, କ'ଣ ପାଇଁ, କେଉଁ ଉଦ୍ଦେଶ୍ୟରେ ପସନ୍ଦ କରିବେ? ତୁମ ଦ୍ୱାରା କିଛି ହେଲେ ତ ତୁମକୁ ପସନ୍ଦ କରିବେ। ଲୋକମାନେ ଦେଖିବେ ଏମାନଙ୍କ ଦ୍ୱାରା କିଛି ହୋଇପାରିବ ନାହିଁ, ଏମାନଙ୍କର କେବଳ କଥା ପ୍ରବଳ, କାମ ଦୁର୍ବଳ। ଲୋକମାନେ ସେ ସ୍ଥାନରୁ କେମିତି କାଇଦା କର୍ଷଦ କରି ଖସିବେ, ତାର ବାଟ ସେମାନେ ଚିନ୍ତା କରିବେ। ତୁମ ପାଖରେ କାହିଁକି, କ'ଣ ପାଇଁ, କେଉଁ ଉଦ୍ଦେଶ୍ୟରେ ପଡ଼ି ଉଠିକି ରହିବେ? ନିଜେ ଟିକେ ଚିନ୍ତା କର।